ସ୍ୱାଧୀନୋତ୍ତର ସପ୍ତପ୍ତି ଅମୃତ ମହୋତ୍ସବ ତାହାର ପ୍ରାସଙ୍ଗିକତା ତାର ବିଶେଷତା ଯେକୌଣସି ବ୍ୟକ୍ତି ବା ଅନୁଷ୍ଠାନ ବା ଦେଶ ଯେତେବେଳେ ତାର ଜନ୍ମର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି କରିଛି ସେତେବେଳେ ଆମକୁ ଆତ୍ମସମୀକ୍ଷା କରିବାକୁ ପଡ଼ିବ ମହୋତ୍ସବ ପାଳନ ସଙ୍ଗେ ସଙ୍ଗେ ଆମେ କେତେ ଦୂର ରାଜନୈତିକ ସ୍ୱାଧୀନତା ପାଇଛେ ପାଇଛେ କି ନୈତିକ ସ୍ୱାଧୀନତା ପାଇଛେ କି ଅର୍ଥନୈତିକ ସ୍ୱାଧୀନତା ପ୍ରତିଷ୍ଠା ହୋଇପାରିଛି କି ସମତା ଯଦି ନ ହୋଇପାରିଛି ସେଥିପାଇଁ ଜନମତ କୋଭଳି ଭାବରେ ସ୍ଥିର ଅଛି ଗଣମାଧ୍ୟମର ଭୂମିକା କ'ଣ ଆଜି ଭାରତରେ ଜଣେ ଭାରତୀୟ ଖୋଜିବା ପାଇଁ ଆମକୁ ଦିନରେ ଲଣ୍ଠନ ଲଗାଇବାକୁ ପଡ଼ୁଛି ଏ ଅମୃତ ମହୋତ୍ସବର ପାଳନ ପରେ ଗୋଟେ ଭାରତୀୟତା ଜାଗ୍ରତ ହୋଇଛି ସମଗ୍ର ଭାରତବର୍ଷରେ ଗୋଟେ ଭାରତୀୟତା ଏ ଯେଉଁ ଜାଗ୍ରତ ହୋଇଛି ଏ ମହୋତ୍ସବ ଏ ଦିଗରେ ଅତ୍ୟନ୍ତ ସହାୟକ ହୋଇଛି ଯେ ଅମୃତ ମହୋତ୍ସବ ପାଳନ ବେଳେ କିଏ କହୁନି ମୁଁ ବଙ୍ଗାଳୀ କିଏ କହୁନି ମୁଁ ତାମିଲ କିଏ କହୁନି ମୁଁ ଗୁଜୁରାଟୀ କିଏ କହୁନି ମୁଁ ଓଡ଼ିଆ ଭାରତର ଜାତୀୟ ପତାକା ତାକୁ ଧରି ଗର୍ବର ସହ କହୁଛେ ଆମେ ଅମୃତ ମହୋତ୍ସବ ପାଳନ କରୁଛୁ ଏ ଯେଉଁ ପରିବେଶ ହୋଇଛି ଇ ଏକ ନୈସର୍ଗିକ ଉପଲବ୍ଧି ଗୋଟିଏ ଦେଶରେ ଯଦି ସାଧାରଣ ମଣିଷ ଭିତରେ ଜାତି ପ୍ରୀତି ଦେଶ ପ୍ରୀତି ଜାଗ୍ରତ ନ ହେବ ତାହେଲେ ପୁନଃ ପରାଧୀନତାକୁ ଆମେ ଆପଣେଇବା ଶାନ୍ତି ସହତି ଏବଂ ଜାତୀୟତା ତାର ପରିପକ୍ୱତା ଏବଂ ତାର ପରିମାର୍ଜିତ ଜାତୀୟ ଚେତନାରେ ଉଦ୍ଭୁତ ହେବା ଆଜି ଯୁବ ସମାଜର ଏକ ଜାତୀୟ କର୍ତ୍ତବ୍ୟ ସେହି କର୍ତ୍ତବ୍ୟ କିଭଳି ସମ୍ପାଦନ ହେବ ତାହା ଥିଲା ଆଜିର ଆଲୋଚ୍ୟ ପ୍ରସଙ୍ଗ ଏବଂ ଏ ଆଲୋଚନାରେ ବରିଷ୍ଠ ସାମ୍ବାଦିକ ସତ୍ୟ ନାୟକ କଂଗ୍ରେସର ମୁଖପାତ୍ର ଭାବରେ ଅର୍ଥମନ୍ତ୍ରୀ ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଅନ୍ୟତମ ଆଲୋଚକ ଭାବରେ ପ୍ରଭାତୀ ପରିଡ଼ା ବିଜେପିର ଜଣେ ଯଶସ୍ୱୀ ନାରୀ ନେତ୍ରୀ ସେ ଆଲୋଚିକା ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅବତାରଣ କରିଛନ୍ତି ଯାହା ଏକ ସାମାଜିକ ସୁବାର୍ତ୍ତା କେବଳ ଓଡ଼ିଶା ପାଇଁ ନୁହେଁ ସମଗ୍ର ଭାରତବର୍ଷ ପାଇଁ